ବାପା ପାଠ ପଢ଼ାନ୍ତୁ, ଆଉ ଭଲ କରିଥାନ୍ତୁ, ଚାଲିପାରନ୍ତି ଆଉ ପଢ଼ାନ୍ତୁ। ଜୀବନ ପାଲଟିଛି ଯନ୍ତ୍ରଣା, ଖେଳିବା ବୁଲିବା ପଢ଼ିବା ବୟସରେ ଘରେ ବସି ରହୁଛି। ବର୍ଷେ କିମ୍ବା ଦୁଇ ବର୍ଷ ନୁହଁ, ଜନ୍ମରୁ ଏଭଳି ରୋଗରେ ପୀଡ଼ିତ ହୋଇ ଯନ୍ତ୍ରଣା ଭୋଗୁଛନ୍ତି ଯାଜପୁର ଜିଲ୍ଲା ବିଜାରପୁର ଜରି ଗ୍ରାମ ପଞ୍ଚାୟତର 20 ନମ୍ବର ୱାର୍ଡର ଦଶରଥ ସ୍ୱାଇଁଙ୍କ ପୁଅ ଶିବପ୍ରସାଦ। ଜନ୍ମରୁ ପୁରା ଶରୀର ଅଚଳ ହୋଇପଡ଼ିଛି, ଅନେକ ଡାକ୍ତରଙ୍କୁ ଦେଖାଇ ସର୍ବଶ୍ରାନ୍ତ ହୋଇପଡ଼ିଲେଣି ଦଶରଥ। ହେଲେ ଶିବପ୍ରସାଦ ବେଡ୍ରୁ ଉଠିପାରୁନାହାନ୍ତି, ଅର୍ଥ ସାଜିଛି ବାଧକ। ବିଜାରପୁର ଯାଜପୁର ମେଡିକାଲଠାରୁ ଆରମ୍ଭ କରି କଟକ ପର୍ଯ୍ୟନ୍ତ ନିଆଯାଇଥିଲେ ଅର୍ଥାଭାବରୁ ସଠିକ୍ ଚିକିତ୍ସା ହୋଇପାରି ନାହିଁ। ଅର୍ଥାଭାବରୁ ଚିକିତ୍ସା ନ ହୋଇ ଶିବପ୍ରସାଦ ଏବେ ଘରେ ପଡ଼ି ରହିଛି। ଏଭଳି ଅବସ୍ଥାରେ ତାଙ୍କୁ ସହାୟତା ଯୋଗାଇ ଦେବା ଲାଗି ସେ ନିବେଦନ କରିଛନ୍ତି। ଶିବପ୍ରସାଦଙ୍କ ବାପା ପରିବାର ଚଳାଇବା ପାଇଁ ଟଲି ଚଲାଉଛନ୍ତି, ସେଥିରୁ ଯାହା ରୋଜଗାର କରନ୍ତି ତାହା ତାଙ୍କ ପରିବାର ପ୍ରତିପୋଷଣ ହୁଏ। ତଥାପି ପୁଅକୁ ଭଲ କରିବା ଲାଗି ଚଳାଇଛନ୍ତି ସବୁ ଚେଷ୍ଟା। ତାଙ୍କର ଏଭଳି ଅବସ୍ଥାରେ ଯଦି କେହି ସହୃଦୟ ବ୍ୟକ୍ତି ସହଯୋଗର ହାତ ବଢ଼ାନ୍ତି ତାହେଲେ ତାଙ୍କ ପର ଚିକିତ୍ସା ହୋଇପାରିବ। ସରକାରଙ୍କ ପକ୍ଷରୁ ମଧ୍ୟ ଏନେଇ ସ୍ୱତନ୍ତ୍ର ଦୃଷ୍ଟି ଦିଆଗଲେ ସମ୍ପୂର୍ଣ୍ଣ ପରିବାର ଏଭଳି ଦୁଃଖ ଦୁର୍ଦ୍ଦଶାରୁ ମୁକ୍ତି ପାଇପାରନ୍ତ। ଏଭଳି ଅବସ୍ଥାରେ ତାଙ୍କ ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦେବା ଲାଗି ଗ୍ରାମବାସୀମାନେ ନିବେଦନ କରିଛନ୍ତି। ବହୁତ ମେଡ଼ିକାଲ ଦେଖେନି, ପଇସା ସିନା ହେନେ ଦେଖେନି, ଆମ ସ୍ୱାମୀ ତ ଟଲି ଟାଣନ୍ତି, ଯେତିକି ହେଉଛି ତାରି ପିଛେ ଖର୍ଚ୍ଚ କରୁଛୁ। ଆମ ଘର ଅବସ୍ଥା ଭଲ ନାହିଁ, ଆଉ ସରକାର ପ୍ରତି ଚାହୁଁଛି ଯେ କିଛି ସାହାଯ୍ୟ ହୁଅନ୍ତେ, ଯଦି ଆମ ପୁଅଟା ଭଲ ହୁଅନ୍ତା ଟିକେ। ଆଉ ଗରିବ ଲୋକ ଚିକିତ୍ସା ଠିକ୍ ସମୟରେ କରିପାରିଲେନି, ସେଥିପାଇଁ ପିଲାଟା ସମ୍ପୂର୍ଣ୍ଣ ଭାବରେ ବେକାର ହୋଇଯାଇଛି, ସ୍କୁଲ ଯାଇପାରୁନି। ଆଉ ଯଦି ସରକାର ସାହାଯ୍ୟ ମିଳନ୍ତା, ସେ ସରକାର ସାହାଯ୍ୟରେ ସେ ତା ପିଲାକୁ ଚିକିତ୍ସା କରିପାରନ୍ତା। ମୁଁ ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମରେ ସରକାରଙ୍କ ପାଖରେ ଆଙ୍କ ବିଷୟରେ ଉପସ୍ଥାପନ ଆପଣମାନେ ଯଦି କରିପାରନ୍ତେ ତାହେଲେ ସରକାରୀ ସାହାଯ୍ୟରେ ସେ ପିଲାର ଚିକିତ୍ସା କରିପାରନ୍ତେ। ବିଞ୍ଜାରପୁର ଗୁଲସା ନବାଜ ଅଲ୍ଲୀ ଖାଁ, ଫୋକସ୍ ପ୍ଲସ୍।